ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟା କିଚେନ୍ ଆଣ୍ଡ ବ୍ଲଗ୍‌କୁ ମୁଁ ପୁଣି ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଆମ ଛାତ ଉପରେ କିଛି ଫୁଲ ଗଛ ସେୟାର କରିବି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ଆସିଲାଣି। ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ଅଳ୍ପ ଗଛ ଦେଖିଦେବା। ମୁଁ ଏବେ ଟିକେ ଫାଙ୍କା ଥିଲି, ଭାବିଲି ଆପଣଙ୍କ ସହିତ ମୁଁ ଗଛ ସବୁ ଫୁଲ ଗଛ ସେୟାର କରିଦେବି। ଏଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଗେଣ୍ଡୁ ଫୁଲ ହେଇଛି। ଶୀତ ଦିନେ ତ ଗେଣ୍ଡୁ ଫୁଲ ସବୁଆଡ଼େ ହୁଏ, କିନ୍ତୁ ଛାତ ଉପରେ ଏତେ କମ୍ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଆକ୍ଚୁଆଲି ଫୁଲ ଗୁଡ଼ା ମୁଁ ଲଗେଇ ନଥିଲି ଗଛ, କାରଣ ଆର ବର୍ଷ ଯେଉଁ ଠାକୁର ପୂଜା କରିଥିଲି, ଯେଉଁ ଫୁଲ ଗୁଡ଼ା ସବୁ ପକାଇଦିଏ, ମୁଁ ସବୁ କୁଣ୍ଡରେ ପକାଇଦିଏ। ସେ ବର୍ଷା ହେଲା ପରେ ସବୁ କୁଣ୍ଡରେ ବହୁତ ଗଛ ଉଠି ଯାଇଥିଲା। ଆଉ ଏତେ ତ ଗଛ ଲେଖା ଜାଗା ନଥିଲା, ସେଥିପାଇଁ ମୁଁ ଦୁଇ ଚାରିଟା ଗଛ ରଖିକି ବାକି ସବୁ ଗଛ ଉପାଡ଼ି ଦେଲି। ଆଉ ସେ ଦୁଇ ଚାରିଟା ଗଛରେ ଏତେ ସାରା ଫୁଲ ହେଇଛି। ଦେଖନ୍ତୁ, ସବୁ ଗଛରେ ବଢ଼ିଆ ସାଇଜ୍ର ଫୁଲ, ୟେଲୋ କଲର୍ ଫୁଲ ଗୁଡ଼ା ସବୁ ହେଇଛି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଫୁଲର କଲର୍ ଚେଞ୍ଜ ହେଇକି ଅରେଞ୍ଜ ଦେଖାଯାଉଛି। ଏବେ ଦେଖନ୍ତୁ କେତେ ବଢ଼ିଆ ଫୁଲ। ଆଉ ଗେଣ୍ଡୁ ଫୁଲ ଦେଖିଲେ ନା, ସତରେ ମୋର ମୋ ପିଲାଦିନ କଥା ମନେ ପଡ଼େ। କାହିଁକି ଜାଣିଛନ୍ତି? ଯେତେବେଳେ ମୁଁ ଛୋଟ ହେଇଥିଲି, ଆମେ ସବୁ ଭାଇ ଭଉଣୀ ବୋଉ ସହିତ ଗାଁ କିମ୍ବା ମାମୁଁ ଘରକୁ ଗଲେ, ଗାଁରେ ସବୁ ଶୀତ ଦିନେ ନୂଆ ଧାନ ଅମଳ ହେଇଥିବ, ଖଳାକୁ ପୁରା ଗୋବର ଆଉ ମାଟିରେ ଲିପା ହେଇଥିବ, ଚାରିକର ଗେଣ୍ଡୁ ଫୁଲ ହେଇଥିବ, ମଝିରେ ଧାନ ଗଦା ହେଇଥିବ। ଏତେ ସୁନ୍ଦର ଲାଗେ ସେ ଦୃଶ୍ୟ ଦେଖିବାକୁ। ସତରେ ଯେତେବେଳେ ବି ଗେଣ୍ଡୁ ଫୁଲ ଦେଖେ, ମୋର ସେଇ କଥା ମନେ ପଡ଼େ। ଏବେ ଦେଖନ୍ତୁ କେତେ ଫୁଲ, ଏତେ ଫୁଲ ହେଇଛି, ସେ ଗଛଟା ପୁରା ଶୋଇଯାଇଛି କୁଣ୍ଡ ବାହାରକୁ। ଆଉ ଗୋଟେ କାଞ୍ଚନ କୁଣ୍ଡ ଗଛରେ ଦେଖନ୍ତୁ, ମୁଁ ଗୋଟେ ମଞ୍ଜି ପକାଇଥିଲି, ସେଠି ବି ଗୋଟେ ଗଛ ହେଇକି ଫୁଲ ହେଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଫୁଲ। କହିଲେ ତ କେଉଁମାନେ ଜାଣିଛନ୍ତି ୟାର ନାଁ, ମୋତେ କହିବେ। ଦେଖନ୍ତୁ, କେତେ ଛୋଟ ଗଛରେ କେତେ ସାରା ଫୁଲ। ଆଶା କରେ ଆପଣଙ୍କୁ ମୋର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ଆସିଲାଣି, ଆଜି ରହୁଛି। ଯଦି ଆପଣମାନେ କହିବେ, ତାହେଲେ ଅଲଗା ଗଛ ଦେଖେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।